ଆମେ ସମ୍ବଲପୁରରୁ ଗୋଟେ କରସେବକ ହିସାବରେ ଆମେ ଅଯୋଧ୍ୟା ଯାଇଥିଲୁ। ଆଉ ସେ ସମୟରେ ମୁଲାୟମ ସିଂଙ୍କର ସରକାର ଥିଲା, ବହୁ ଜାଗାରେ ବି ଲାଠିକିରି ଆମେ ପ୍ରତାପଗଡ଼ରୁ ପ୍ରାୟ 200 ପାଖାପାଖି କିଲୋମିଟର ଚାଲି ଚାଲିକରି କ୍ଷେତ ଖଳା ଦେଇକରି ଆମେ ଫୈଜାବାଦରେ ପହଞ୍ଚିଥିଲୁ। ଆଜି ଖୁସି ଲାଗୁଛି ଯେ ସଫଳ ହେଇଛୁ। ଆଜି ରାମ ମନ୍ଦିର ତିଆରି ହେଉଛି। ଆମର ପରାଧାର ଆମେ ସ୍ୱାଧୀନଥିଲେ ବି ପରାଧୀନତା ଭଳିଆ ଲାଗୁଥିଲା, ଆଜି ଆମର ମୁକ୍ତି ହେଇଛନ୍। ଏହାର ସାଙ୍ଗେ ସାଙ୍ଗେ କାଶୀ ମନ୍ଦିର ଆଉ ମଥୁରା କୃଷ୍ଣ ମନ୍ଦିର ବି କୁ ବି ଭାଙ୍ଗିକରି ତିଆରି କରାହେଇଥିଲା, ତାର ଉପରେ ବି ଚିନ୍ତାର ଆବଶ୍ୟକତା ରହିଛି।